ମରିଯାଇଥିବା ଲୋକ ସ୍ୱପ୍ନରେ ଆସିବାର ମାନେ କ'ଣ, ଏହା କେଉଁ ଦିଗକୁ ସଙ୍କେତ ଦେଇଥାଏ? ବନ୍ଧୁଗଣ, ଆପଣ ବି କେବେ ନା କେବେ ଆପଣଙ୍କ ବନ୍ଧୁ କିମ୍ବା ପରିବାର ବର୍ଗକୁ ହରାଇଥିବେ, ଏବଂ ସେମାନଙ୍କ ମଧ୍ୟରୁ କେହି ନା କେହି ଆପଣଙ୍କ ସ୍ୱପ୍ନରେ ମଧ୍ୟ ଆସିଥାଇ ପାରନ୍ତି। ତେବେ ଆପଣମାନେ କେବେ ଭାବିଛନ୍ତି କି ଏପରି ସ୍ୱପ୍ନ କାହିଁକି ଆସିଥାଏ? ଯଦି ଆପଣମାନଙ୍କୁ ଏମିତି ସ୍ୱପ୍ନ ଆସିଥାଏ, ତେବେ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହିସବୁ ବିଷୟରେ ଆମ ହିନ୍ଦୁ ଶାସ୍ତ୍ରରେ ବହୁତ ଭଲ ଭାବେ ବର୍ଣ୍ଣନା କରାଯାଇଛି। ଏହାକୁ ନେଇ ଗୋଟେ ଶାସ୍ତ୍ର ମଧ୍ୟ ଅଛି, ଯାହାକୁ ସ୍ୱପ୍ନ ଶାସ୍ତ୍ର କୁହାଯାଏ, ଯେଉଁଥିରେ କି ଆପଣମାନଙ୍କର ସ୍ୱପ୍ନଜନିତ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ମୃତ ପରିଜନଙ୍କୁ ନେଇ ଆସୁଥିବା ସ୍ୱପ୍ନର ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ସମସ୍ତ ସ୍ୱପ୍ନର କିଛି ନା କିଛି ସଙ୍କେତ ଥାଏ। ଏହା ଆମକୁ ଭବିଷ୍ୟ ବିଷୟରେ କିଛି ନା କିଛି ଅବଗତ ମଧ୍ୟ କରାଇଥାଏ। ଏହି ସ୍ୱପ୍ନମାନଙ୍କ ମଧ୍ୟରୁ କିଛି ସ୍ୱପ୍ନ ମୃତ ବ୍ୟକ୍ତିଙ୍କ ସହ ଜଡ଼ିତ ଥାଏ, ଯାହା ଆମକୁ କିଛି ଏପରି ସଙ୍କେତ ଦେଇଥାଏ ଯାହା ବିଷୟରେ ଜାଣିବା ନିହାତି ଜରୁରୀ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି କୌଣସି ରୋଗରେ ପଡ଼ି ମୃତ୍ୟୁବରଣ କରିଥାଏ ଏବଂ ଆପଣଙ୍କୁ ସ୍ୱପ୍ନରେ ସୁସ୍ଥ ଭାବରେ ଦେଖାଦିଏ, ତେବେ ସେହି ବ୍ୟକ୍ତି ଅନ୍ୟ କୌଣସି ସ୍ଥାନରେ ସୁସ୍ଥ ଭାବରେ ଜନ୍ମ ନେଇସାରିଛି ଏବଂ ଏବେ ସେହି ବ୍ୟକ୍ତିଙ୍କ ବିଷୟରେ ଚିନ୍ତା ନକରି ଆପଣଙ୍କୁ ଆଗକୁ ବଢ଼ିବାକୁ ସଙ୍କେତ ଦେଇଥାଏ। ଏହି ସ୍ୱପ୍ନକୁ ସ୍ୱପ୍ନଶାସ୍ତ୍ରରେ ଆଶ୍ୱାସନା ସ୍ୱପ୍ନ ବୋଲି କୁହାଯାଏ। ଏହିପରି ସ୍ୱପ୍ନ ଆସିଲେ ଆପଣ ପ୍ରସନ୍ନ ରହିବା ଦରକାର, ଏବଂ ସେହି ବ୍ୟକ୍ତିର ମୃତ୍ୟୁର କାରଣ କିଛି ବି ହୋଇଥାଇପାରୁ, କିନ୍ତୁ ଏବେ ଆପଣଙ୍କୁ ସେ ବିଷୟରେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଠିକ୍ ସେହିପରି ଭାବରେ ଯଦି କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥାଏ ଏବଂ ସ୍ୱପ୍ନରେ ସେ ଆପଣଙ୍କୁ ରୋଗାଗ୍ରସ୍ତ ଦେଖାଦିଏ, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ସେହି ବ୍ୟକ୍ତି ସ୍ୱପ୍ନରେ ଏହା ଦର୍ଶାଇଥାଏ ଯେ ସେହି ବ୍ୟକ୍ତିର କୌଣସି ଅପୂରଣୀୟ ଇଚ୍ଛା ରହିଯାଇଛି। ଅନ୍ୟ ଅର୍ଥରେ ସେହି ବ୍ୟକ୍ତିର ଏପରି କିଛି ଇଚ୍ଛା ବାକି ରହିଯାଇଛି ଯାହାକୁ ସେ ପୂରଣ କରିବାକୁ ଚାହୁଁଥିଲା କିନ୍ତୁ କରିପାରିନଥିଲା। ଯଦି ଆପଣଙ୍କୁ ସେହି ବ୍ୟକ୍ତିର ଅଧୁରା ଇଚ୍ଛା ବିଷୟରେ କିଛି ଜଣାଥିବ, ତେବେ ତାକୁ ପୂରଣ କରିବା ପାଇଁ ନିଶ୍ଚୟ ପ୍ରୟାସ କରନ୍ତୁ, ଯାହାଦ୍ୱାରା ସେହି ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିବା ସହ ଆପଣଙ୍କ ଘରର ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତା ସହ ମଧ୍ୟ ଆପଣଙ୍କ ଘରକୁ ଆସିବାକୁ ଥିବା ଖୁସି ବହୁ ଗୁଣାରେ ବଢ଼ିଯିବ। କିନ୍ତୁ ଯଦି ଆପଣ ସେହି ମୃତ ବ୍ୟକ୍ତିର ଇଚ୍ଛାକୁ ଜାଣି ସୁଦ୍ଧା ପୂରଣ ନ କରନ୍ତି, ତେବେ ଏହାର କୁପ୍ରଭାବ ଆପଣଙ୍କ ପରିବାର ଉପରେ ନିଶ୍ଚୟ ପଡ଼ିବ। ବନ୍ଧୁଗଣ, ଯଦି ଆପଣ କୌଣସି ଜୀବିତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ମୃତ ଭାବେ ଦେଖିଥାନ୍ତି, ତେବେ ଏଥିରେ ଆପଣଙ୍କୁ ଡରିବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସ୍ୱପ୍ନରେ ମୃତ ଦେଖା ହୋଇଥାଏ, କିନ୍ତୁ ଏହାର ଅର୍ଥ ସତରେ ଓଲଟା ହୋଇଥାଏ ଏବଂ ପ୍ରକୃତରେ ସେହି ବ୍ୟକ୍ତିର ଆୟୁ ଅଧିକ ବୃଦ୍ଧି ହୋଇଥାଏ। ହଁ ଆଜ୍ଞା, ଏହିପରି ସ୍ୱପ୍ନ ମନୁଷ୍ୟର ଲମ୍ବା ଆୟୁର ସଙ୍କେତ ହୋଇଥାଏ। ବନ୍ଧୁଗଣ, ବେଳେବେଳେ ଆପଣ ଏପରି ବି ସ୍ୱପ୍ନ ଦେଖନ୍ତି ଯେଉଁଥିରେ ଆପଣଙ୍କର ପରିବାର ବର୍ଗ ସ୍ୱପ୍ନରେ ଆସିଥାନ୍ତି ହେଲେ କିଛି କହିନଥାନ୍ତି ଏବଂ ଆପଣ ଏହାର ଅର୍ଥ ବୁଝିପାରିନଥାନ୍ତି। ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ସେହି ବ୍ୟକ୍ତି ଆମ ଜୀବନରେ ଚାଲୁଥିବା କିଛି ଘଟଣା ବିଷୟରେ ସଙ୍କେତ ଦେବାକୁ ଚାହିଁଥାନ୍ତି। ଅନ୍ୟ ଅର୍ଥରେ ଆମ ଜୀବନରେ କିଛି ଭୁଲ ଘଟିବାକୁ ଯାଉଛି କିମ୍ବା ଆମ୍ଭେ କିଛି ଭୁଲ କାର୍ଯ୍ୟ କରୁଛନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆମର ସ୍ୱର୍ଗବାସୀ ବନ୍ଧୁ ପରିଜନ ସ୍ୱପ୍ନରେ ଆସି କିଛି ନ କହି ଆମକୁ ଆଶୀର୍ବାଦ କରିକି ଯାଇଥାନ୍ତି, ତେବେ ଏହାର ଅର୍ଥ ହେଉଛି ଆମେ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛୁ କିମ୍ବା କରିବା ପାଇଁ ଭାବୁଛୁ ସେ କାର୍ଯ୍ୟରେ ଆମେ ସଫଳ ନିଶ୍ଚୟ ପାଇବା। ଅନ୍ୟ ଅର୍ଥରେ ଯଦି ଆପଣ ଆପଣଙ୍କର କୌଣସି ସ୍ୱର୍ଗବାସୀ ବନ୍ଧୁ ପରିଜନକୁ ସ୍ୱପ୍ନରେ ଉଦାସ ଥିବାର ଦେଖିବେ, ଏହାର ଅର୍ଥ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ଅଟେ ଏବଂ ସେହି ସମୟରେ ହିଁ ସେହି କାର୍ଯ୍ୟକୁ ରୋକିଦେବା ଉଚିତ, କାରଣ ଆମର ସ୍ୱର୍ଗବାସୀ ପୂର୍ବପୁରୁଷମାନଙ୍କ ପାଇଁ ସ୍ୱପ୍ନ ହିଁ ଏକମାତ୍ର ମାଧ୍ୟମ ଅଟେ
ଯାହାଦ୍ୱାରା ସେ ଆମକୁ ଉଚିତ ଏବଂ ଅନୁଚିତ କାର୍ଯ୍ୟର ସଙ୍କେତ ଦେଇଥାନ୍ତି। କିନ୍ତୁ ଆମେମାନେ ସେହି ସ୍ୱପ୍ନକୁ ନ ଜାଣିପାରିବା କାରଣରୁ ଅନେକ ଭୁଲ କାମ ମଧ୍ୟ କରିଦେଇଥାନ୍ତି। ବନ୍ଧୁଗଣ, ବେଳେବେଳେ ଆମେ ଏମିତି ବି ସ୍ୱପ୍ନ ଦେଖିଥାଉ ଯେଉଁଥିରେ ଆମର ସ୍ୱର୍ଗବାସୀ ବନ୍ଧୁ ପରିଜନ ସ୍ୱପ୍ନରେ ଆସି ଆମକୁ କିଛି ନା କିଛି ମାଗିଥାନ୍ତି, ଯେପରିକି ସେମାନେ ସ୍ୱପ୍ନରେ ନିର୍ବସ୍ତ୍ର ଥାଆନ୍ତି। ଯଦି ଆପଣଙ୍କୁ ସ୍ୱପ୍ନରେ କିଛି ଏଭଳି ଦୃଶ୍ୟ ଦେଖାଯାଉଥାଏ, ତେବେ ଏହାର ଅର୍ଥ ହେଉଛି ଯେଉଁ ବସ୍ତୁ ଦେଖାଯାଇନଥାଏ ଏବଂ ଯେଉଁ ବସ୍ତୁ ସେମାନେ ମାଗୁଛନ୍ତି ତାର ଅଭାବ ସେମାନଙ୍କ ପାଖରେ ଅଛି, ତେବେ ଆପଣଙ୍କୁ ସେହି ବସ୍ତୁ କୌଣସି ମନ୍ଦିର କିମ୍ବା ବ୍ରାହ୍ମଣଙ୍କୁ ଦାନ କରିଦେବା ଉଚିତ। ଏବଂ ଦାନ କରିବା ସମୟରେ ଧ୍ୟାନପୂର୍ବକ ଆପଣଙ୍କର ସ୍ୱର୍ଗବାସୀ ପରିଜନକୁ ନିଶ୍ଚୟ ମନେ ପକାଇବେ। ଏବଂ ଏପରି ଭାବିବା ଉଚିତ କି ଆପଣଙ୍କ ଦାନ କରୁଥିବା ସମସ୍ତ ବସ୍ତୁ ତାଙ୍କୁ ହିଁ ମିଳୁଛି। ଏହା କରିବା ଦ୍ୱାରା ସେମାନେ ପ୍ରସନ୍ନ ହେବା ସହ ଆପଣଙ୍କୁ ଆଶୀର୍ବାଦ ମଧ୍ୟ କରିଥାନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର କୌଣସି ସ୍ୱର୍ଗବାସୀ ବନ୍ଧୁ ପରିଜନ ଆପଣଙ୍କୁ ନିଜଠାରୁ ବହୁ ଦୂରରେ ଦୃଶ୍ୟ ହୋଇଥାନ୍ତି, ତେବେ ଏହାର ଅର୍ଥ ହେଉଛି ତାଙ୍କୁ ମୋକ୍ଷର ପ୍ରାପ୍ତି ହୋଇସାରିଛି ଏବଂ ସେ ଦୂରରେ ଥାଇ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଅନ୍ୟପକ୍ଷରେ ଯଦି କୌଣସି ମୃତ ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ଘରେ କିମ୍ବା ଆପଣଙ୍କ ଘରର ଆଖପାଖରେ ଦୃଶ୍ୟ ହେଉଥାନ୍ତି, ତେବେ ଏହାର ଅର୍ଥ ହେଉଛି ସେ ନିଜର ମୋହ ମାୟା ଏପର୍ଯ୍ୟନ୍ତ ତ୍ୟାଗ କରିନାହାନ୍ତି। ଏବଂ ଯଦି ଆପଣଙ୍କୁ ଏହି ପ୍ରକାର କିଛି ସ୍ୱପ୍ନ ଆସୁଥାଏ, ତେବେ ଗାଈକୁ ନିଶ୍ଚିନ୍ତ ଭାବେ ଖାଇବାକୁ ଦିଅନ୍ତୁ ଏବଂ ପିତୃପୁରୁଷମାନଙ୍କୁ ଅମାବାସ୍ୟା ତିଥିରେ ଶ୍ରାଦ୍ଧ ନିଶ୍ଚୟ ଦିଅନ୍ତୁ। ଯଦି ସମ୍ଭବ ହୋଇପାରିବ, ତେବେ ଅମାବାସ୍ୟା ଦିନ ମଧ୍ୟ କିଛି ବ୍ରାହ୍ମଣଙ୍କୁ ଡାକି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱର୍ଗବାସୀ ପରିଜନଙ୍କ ଆତ୍ମା ଶାନ୍ତି ପାଇଯିବ। ଏହା ସହ ଆପଣ ଏ ବିଷୟରେ ବି ଜାଣିବା ଦରକାର ଯେ ଆମ ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପିତୃଦେବ ନିଜ ଘରର ହିଁ ଦେବତା ହୋଇଥାନ୍ତି, ଯେଉଁମାନେ କି ମୃତ୍ୟୁର ପରେ ମଧ୍ୟ ନିଜ ବଂଶର ବିକାଶ ଓ ଉନ୍ନତି ପାଇଁ ଆଶୀର୍ବାଦ କରିଥାନ୍ତି। ଏହା ଛଡ଼ା ଯଦି କୌଣସି ସ୍ୱପ୍ନରେ ଆପଣ ଶବଯାତ୍ରା ଦେଖୁଥାନ୍ତି, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା କୌଣସି ଅଶୁଭ ସଙ୍କେତ ହୋଇନଥାଏ, ବରଂ ସେହି ବ୍ୟକ୍ତିର ମନସ୍କାମନା ଶୀଘ୍ର ପରିପୂର୍ଣ୍ଣ ହୋଇଥାଏ। ଏହା ଛଡ଼ା ଯଦି କୌଣସି ମୃତ ବ୍ୟକ୍ତି ସ୍ୱପ୍ନରେ ରାଗିଥିବାର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ସେ ଆପଣଙ୍କଠୁ କିଛି ଆଶା କରୁଛି ଏବଂ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଅର୍ଥ ହେଉଛି ସେହି ମୃତ ବ୍ୟକ୍ତିର କିଛି ଏପରି ଅପୂରଣୀୟ ଆଶା ରହିଯାଇଛି ଯାହା ସେ ଆପଣଙ୍କ ଦ୍ୱାରା ପୂରଣ କରିବାକୁ ଚାହୁଁଛି। ବହୁତ ସମୟରେ ମଧ୍ୟ ମରିଯାଇଥିବା ବ୍ୟକ୍ତି ଆମ ସ୍ୱପ୍ନରେ ଦେଖାଦେଇଥାନ୍ତି, କାରଣ ସେମାନଙ୍କ ଆତ୍ମା ଜୀବନ ଏବଂ ମୃତ ଚକ୍ରରୁ ମୁକ୍ତ ହୋଇନଥାଏ। ଅନ୍ୟପକ୍ଷରେ ଯଦି ଆପଣ ଆପଣଙ୍କର ସ୍ୱର୍ଗବାସୀ ପରିଜନଙ୍କୁ ଖୁସି ଥିବାର ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କର ଆସୁଥିବା ସମୟ ଭଲରେ ରହିବ। ବନ୍ଧୁଗଣ, ମୃତ ଲୋକମାନଙ୍କ ସ୍ୱପ୍ନରେ ଆସିବା କୌଣସି ଚିନ୍ତାଜନକ କଥା ନୁହେଁ। ବହୁ ଜାଗାରେ ଏହାର ଅର୍ଥ ହେଉଛି ମୃତ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ଏଇଥିପାଇଁ ଆସୁଛି କି ସେ ଆପଣଙ୍କୁ ମନେ ପକାଉଛି କିମ୍ବା ଆପଣ ତାକୁ ମନେ ପକାଉଛନ୍ତି। ତେବେ ବନ୍ଧୁଗଣ, ଏଇଠି ଆମେ ଏ ଭିଡ଼ିଓ ସମାପ୍ତ କରୁଛେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କର ମତାମତ ରଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ ସେୟାର୍ ମଧ୍ୟ କରନ୍ତୁ ଏବଂ ଆମେମାନେ ପ୍ରତ୍ୟେକ ଦିନ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଇବୁ। ତେବେ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।